ନମସ୍କାର, ସୌମ୍ୟା ଆଙ୍ଗନକୁ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ସମସ୍ତେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବ। ତ ମୋର ଆଜି ନୂଆ ବିଷୟଟି ହେଉଛି ଓଡ଼ିଆର ଶବ୍ଦ ରଚନା। ସାଧାରଣତଃ ଆମ ପିଲା, ଛୋଟ ପିଲାମାନେ ଓଡ଼ିଆ ଶବ୍ଦ ଗୁଡ଼ିକୁ ଶିଖିବା ପାଇଁ ବା ମନେ ରଖିବା ପାଇଁ କଷ୍ଟ ଅନୁଭବ କରନ୍ତି। କିନ୍ତୁ ଏହି ଯେଉଁ ଆଜି ମୁଁ ଆକ୍ଟିଭିଟିଟି କରେଇବି, ଯେଉଁଥିରେ ପିଲାମାନେ ସରଳ ଓ ସୁନ୍ଦର ଭାବରେ ଶବ୍ଦର ରଚନା, ନୂଆ ଶବ୍ଦର ରଚନା କରିବେ। ତାହେଲେ ଦେଖ, ଏହି ଶବ୍ଦ ରଚନାଟି ଆମେ କିପରି କରିବା। ବର୍ତ୍ତମାନ ମୁଁ ଏହି କାଗଜ ଖଣ୍ଡରେ ବହୁତ ସାରା ରଙ୍ଗ ବିରଙ୍ଗ ବେଲୁନର ଚିତ୍ର କରିଛି ଆଉ ସେହି ବେଲୁନ ଭିତରେ ମୁଁ ବିଭିନ୍ନ ରଙ୍ଗ ଦେଇଛି ଆଉ ସେଇ ବେଲୁନ ଭିତରେ କିଛି କିଛି ଶବ୍ଦ ବି ଲେଖା ହୋଇଛି, କିଛି କିଛି ଓଡ଼ିଆର ବର୍ଣ୍ଣ ବା ଅକ୍ଷର ଲେଖାଯାଇଛି। ଯେପରିକି ଏଠି ଗାଢ଼ ସବୁଜ ରଙ୍ଗ, ଏଠି ହାଲକା ସବୁଜ ରଙ୍ଗ, ଏଠି ନାଲି ରଙ୍ଗ, ଏଠି ହଳଦିଆ ରଙ୍ଗ, ଏଠି ନୀଳ ରଙ୍ଗ, ଏଠି କମଳା ରଙ୍ଗ। ସେ ଏହି ସବୁ ରଙ୍ଗକୁ ଦୁଇଥର ଲେଖାଏ ଦିଆଯାଇଛି। ଆମେ କ'ଣ କରିବା? ନୂଆ ଶବ୍ଦର ରଚନା କରିବା କିପରି ନା ସମାନ ଦୁଇଟି ବେଲୁନର ରଙ୍ଗକୁ ଯୋଡ଼ିବା। ଯୋଡ଼ିକି ଆମେ ନୂଆ ଶବ୍ଦକୁ ରଚନା କରିବା। କିନ୍ତୁ ପିଲାମାନେ, ମନେ ରଖ, ନୂଆ ଶବ୍ଦର ରଚନା ଯେତେବେଳେ କରିବ, ସେ ଶବ୍ଦର ଅର୍ଥ ବି ଆମମାନଙ୍କର ରହିବାର ଅଛି। ହେଲା? ତାହେଲେ ଦେଖ, ଏଠି ଗାଢ଼ ସବୁଜ ରଙ୍ଗ ଭିତରେ ପ ଲେଖା ହୋଇଛି, ଏଠି ଗାଢ଼ ସବୁଜର ବଡ଼ ବେଲୁନ ଭିତରେ ଣ ଦନ୍ତେଶ ଣସ ଲେଖା ହୋଇଛି। ତାହେଲେ ବର୍ତ୍ତମାନ ଆମେ ପ ସହିତ ଣ ସକୁ ଯୋଡ଼ିକି ନୂଆ ଶବ୍ଦର ରଚନା କରିବା। ଶବ୍ଦଟି ଆମର ଆସିବ ପଣସ। ସେହିପରି ନୀଳ ରଙ୍ଗ ଭିତରେ ଭ ଲେଖା ହୋଇଛି, ଏଠି ନୀଳ ରଙ୍ଗ ବେଲୁନ ଭିତରେ ଜନ ଲେଖାଯାଇଛି। ତାହେଲେ ଆମେ ଭ ସହିତ ଜ ନକୁ ଯୋଡ଼ିଲେ ଭଜନ ହେଲା। ତ ଭଜନ ଆମର ଗୋଟିଏ ନୂଆ ଶବ୍ଦ ଆସିଲା। ତାପରେ ଦେଖ, ଏଠି ନାଲି ରଙ୍ଗର ବେଲୁନ, ଏଠି ମଧ୍ୟ ନାଲି ରଙ୍ଗର ବେଲୁନ। ଦୁଇଟି ବେଲୁନ ମଧ୍ୟରେ ଶବ୍ଦ ଅଛି। ପ୍ରଥମେ ଚକ ଅଛି, ତାପରେ ମକ ଅଛି। ଯୋଡ଼ିଲେ ଆମର ହେଲା ଚକମକ। ସେହିପରି ଦେଖ, ଏଠି ବାଇଗଣୀ ରଙ୍ଗର ଦୁଇଟି ବେଲୁନ ରହିଛି। ପ୍ରଥମ ବେଲୁନରେ ନ ଲେଖାଯାଇଛି, ଦ୍ୱିତୀୟ ବେଲୁନ ବାଇଗଣୀ ରଙ୍ଗରେ ଳ ଲେଖାଯାଇଛି। ନୂଆ ଶବ୍ଦର ରଚନା ହେଲା ନଳ। ତାପରେ ଦେଖ, ହଳଦିଆ ରଙ୍ଗ। ହଳଦିଆ ରଙ୍ଗରେ ଏଠି ଘ ଲେଖାଯାଇଛି, ଏଠି ର ଲେଖାଯାଇଛି, ଘର। ଯୋଡ଼ିଲେ ଆମର ହେଲା ଘର। ତାପରେ ଦେଖ, ଏଠି ହାଲକା ସବୁଜ ରଙ୍ଗ, ଏଠି ମଧ୍ୟ ହାଲକା ସବୁଜ ରଙ୍ଗର ବେଲୁନ ଅଛି। ଏଠି ଲେଖାଯାଇଛି ବ ର, ଦ୍ୱିତୀୟ ସାଧା ରଙ୍ଗର ସବୁଜ ରଙ୍ଗ ଯେଉଁ ବେଲୁନଟି ଅଛି, ସେଠି ଲେଖାଯାଇଛି ଗଛ। ତାହେଲେ ଯୋଡ଼ିଲେ କ'ଣ ହେଲା? ବରଗଛ। ଶେଷରେ କୋଉ ରଙ୍ଗଟି ବଞ୍ଚିଲା ଆମର? ଆଉ କିଛି ବଞ୍ଚିଲା କି? ଆଉ କିଛି ବଞ୍ଚିଲା ନାହିଁ। ତ ଆମେମାନେ ଏହିପରି ପିଲାମାନଙ୍କୁ ନୂଆ ଶବ୍ଦର ରଚନା ଶିଖେଇ ପାରିବା। ପିଲାମାନେ ମଧ୍ୟ ଏହି ଖେଳଟି ଶବ୍ଦ ରଚନାର ଖେଳିବା ଦ୍ୱାରା ସେମାନଙ୍କର ବହୁତ ସାରା ନୂଆ ଶବ୍ଦ ବି ସେମାନେ ଗଢ଼ି ପାରିବେ ଆଉ ଲେଖିପାରିବେ ମଧ୍ୟ। ଧନ୍ୟବାଦ।